ବାପଟା ମୋର ଏତେ କଷ୍ଟ କରି ମୋତେ ପାଠ ପଢ଼େଇଲା, କିଛି ପାଇଲା କିଛି ନା। କଷ୍ଟ କରି କହିଲା ପୁଅଟା ପାଠ ପଢୁ, ବଡ଼ ମଣିଷ ହବ, କିଛି ନା। ବାପ ପାଠ ପଢ଼େଇଲା, ଯଦି ପାଠ ପଢ଼େଇଲା, ଚାକିରି କରେଇଲା, କଷ୍ଟ କରିକି ମୋ ବାପ ଚାଷ କାମ କରି କରି ତାର ପାଠ ପଢ଼େଇଲା, ସବୁ କିଛି କଲା, ବାହାଘର ବି କଲା। ମୋର ବାପ କାନ୍ଦୁଛି, ତାର କାନ୍ଦ ଦେଖିକି ମୁଁ ରହିପାରୁନି, ଲୁହ ଆସୁଛି। ଏପଟେ ମୁଁ ବାପ ମାକୁ ଦେଖୁଛି, ସେପଟେ ମୋ ସ୍ତ୍ରୀକୁ ଦେଖୁଛି, କାହାକୁ ଛାଡ଼ିବି, କାହାକୁ ଜଣେଇବି। ବାପ ମା କହୁଛନ୍ତି ସାଙ୍ଗରେ ରହ, ସ୍ତ୍ରୀଟା କହୁଛି ତାର ବାପ ମୋ ସାଙ୍ଗରେ ରହିଲେ ମୋ ତୋ ସାଙ୍ଗରେ ରହିବିନି। ବାପା ତୁମର ଯଦି ମୋଟାକୁ ପାଠ ନ ପଢ଼ିଥାନ୍ତ, ତୁମର ସାଙ୍ଗରେ ମୁଁ ଏଇନେ ଚାଷ କାମ କରିଥାନ୍ତି, ତୁ ପାଖରେ ଥାନ୍ତି। ବାପା ଏତେ ଦୂର, ବାପ ମା ତୁମେ କଷ୍ଟ କରି ପାଠ ପଢ଼େଇଲେ ମୁଁ କି ଲାଭ କଲି? ତମ ପାଖରେ ଦୂରରେ ରହିଲି, ତମକୁ ବୃଦ୍ଧା ଆଶ୍ରମ ପଠେଇଦେଲି, କିସ ବାପା? ନା ବାପା ନା, ମୋର ଚାକିରି ଦରକାର ନାହିଁ ବାପା। ମୁଁ ଗାଁରେ ଥିଲି, ବହୁତ ଭଲରେ ଥିଲି। କ'ଣ ହବ ଚାକିରି ଯଦି ମୋର ବାପ ମା ମୋର ପାଖରେ ନାହାନ୍ତି? ଏ ଚାକିରି ରହିକି ମୋର ମୂଲ୍ୟ କ'ଣ? ନା ସ୍ତ୍ରୀ ରହିକି ମୋର ମୂଲ୍ୟ କ'ଣ? ସ୍ତ୍ରୀ ବୁଝୁନି ସ୍ୱାମୀର କଥା, ବାପ ମାର କଥା କି ବୁଝିବ? ବାପ ମାର କି କଥା ଯେ ମୁଁ ବୁଝିବା ଜାଣିଛି। ଚାଲିଯିବି ବାପା, ତମର ପାଖକୁ ମୁଁ ଫେରିଯିବି। ମୋର ଚାକିରି ଦରକାର ନାହିଁ, ଏଭଳିଆ ମୋର କିଛି ରହିବା ଦରକାର ନାହିଁ ବାପା। ମୁଁ ଯାଉଛି ବାପା। ସବୁର ମୋର ଓଡ଼ିଶାର ଭାଇ ଭଉଣୀ ମାନଙ୍କୁ ମୋର ଅନୁରୋଧ, ଏତେ ଅନୁରୋଧ କରିଛି, ବାପା ମା ମାନଙ୍କୁ କେହି ଦୂରେଇ ଦିଅନି। ବାପା ମା ବହୁତ କଷ୍ଟ କରିକି ଆମକୁ ମଣିଷ କରନ୍ତି, କରିଲା ପରେ ବୟସ ହେଇଗଲେ ତାକୁ କଥା ପୁଅମାନେ କେହି ବୁଝନ୍ତିନି, ଏମିତି କେହି କରନ୍ତିନି। ନିଜେ ବାପା ମା ପାଖରେ ରୁହନ୍ତୁ, ବାପା ମାକୁ ଭଲ ପାଇବା ଦିଅନ୍ତୁ, ଏତିକି ମୁଁ କହୁଛି। ଯାଉଛି ବାପା, ତମ ପାଖକୁ ମୁଁ ଫେରି। ଏରେ ଘରକୁ ସିନା ଜିମି କହିଦେଲି, ହେଲେ କେୟାରକୁ ଜିମି ସେଇଟା ଜାଣିପାରୁନି। ଗାଡ଼ିରେ ଜିମି ନା ବସ୍ରେ ଜିମି ନା ଟ୍ରେନ୍ରେ ଉଡ଼ିକି ଜିମି ନା ସେ ଫ୍ଲାଇଟ୍ରେ ଚଢ଼ିକି ଜିମି, କେରେ ଜିମି ସେ ଜାଣିପାରୁନି। ଘରକୁ ଜିମି ଯେ ହେଲେ କିଛି ନା, ଆମର ଘରଟା କେ ଜାଗାରେ ଥିବ ସେଇଟା ଭୁଲି ଯାଇଛି। ଆଉ ଏ ସହର ଟାଉନ୍ରେ ଚଢ଼ି ହେବନି। ଆମର ଯେ ଗାଁ ପରିବେଶ ଯେରକ ସେଟା ଭଲ, ଏଠି କିଛି ନାହିଁ। ଆମର ସେଟା ଯେଠି ସେଟା ଟଙ୍କାଟେ, ଏଠି ସେଟା ପାଞ୍ଚ। ଟାଉନ୍ ବଜାରରେ ଆଉ ଚଢ଼ି ହେବନି। ଚାକିରି କରୁଛି ବୋଲି ମାଇକପଟା ତାର ସବୁ ପଇସା ସବୁ ସାରନ୍ତି, ଟିକଟ କାଟିଦେବା ପଇସା ନାହିଁ। କେୟାରରେ ଜିମି ତାର ସାର୍ଟ ପ୍ୟାଣ୍ଟ ବି ସବୁ କାଟି ଦେଲା, ତାର ପାଉନି ଆମଛା ପିନ୍ଧି ତାର ମତେ ବହୁତ ଦୁଃଖର କଥା। ମୁଁ ସେଟା ବାହା ହେଇନଥିଲେ ବହୁତ ଖୁସିରେ ଥିଲି। କାହିଁକି ବାହା ହେଲେ ଲୋକମାନେ କିଛି ଭାବନ୍ତି ଜାଣିଛନ୍ତି, ଯେଉଁମାନେ ବଡ଼ ବଡ଼ ଥାଆନ୍ତି ସେମାନେ ଭାବନ୍ତି ଯେ ଆମର ସାନ ଗୁଡ଼ା ଏଗୁଡ଼ା, ସେମାନେ ବଡ଼ ଗୁଡ଼ା ଭାବିବେ ସବୁ ଏଇଟା ସାନଟା। ଆମେ ତ ବାହା ହେଇଗଲେ, ଆମେ ବାହା ହେଲା ପରେ ସେ ଯନ୍ତ୍ରଣା କିଛି ଜାଣିଛନ୍ତି ସେମାନେ। ଏ ସାନଟାକୁ ବି ସେ ଯନ୍ତ୍ରଣା ଉଠେଇଲିବା,
ଏମାନେ ପାଇଛନ୍ତି ସେମାନେ ପାଇଛନ୍ତି ମୁଁ ପାଇଛି ସାନଟା ପାଇବା ଦରକାର ବାହାଘର କରିବା ବାହାଘର କରିଦେଲେ ଥରେ ଭସେଇଲେ ଆଉ କିଛି ନାହିଁ ମୁଁ ଉଡ଼ିକି ଯିମି ଭାବୁଛି ସେ ଫ୍ଲାଇଟ୍ର ଟିକେ ଯିମି ମନ ଟିକେ କରୁଛି ପଇସା ନାହିଁ ଏ ମାସର ଦେଖିବା ଦରମା ପାଇନି ଦରମା ପାଉଛି ସେତିକି ଦେଖିବା ଯିବା ଆଉ ଆପଣମାନେ ଯିବେ କି ଯିବେ ନାହିଁ ହଁ କାହିଁକି ଯିବେ ଆପଣ ବଡ଼ ବଡ଼ିଆ ଲୋକ ଆମର ସାଙ୍ଗରେ ଯିବେ ନା ଆପଣଙ୍କର ଇଜ୍ଜତ ଚାଲିଯିବ ଇଜ୍ଜତ ବଡ଼ ବଡ଼ ରଖିଛନ୍ତି ଆମେ ଛୋଟିଆ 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 ଆଉ ସେଟା କହୁଥିଲେ ଆପଣ ଯଦି ଭିଡ଼ିଓଟା ଦେଖୁଛନ୍ତି ଭଲ କରିଲେ ଯାହା କହିଲି ଟିକେ ମାନିବେ କଥାଟା ସାନ ଯଦି ବଡ଼ମାନେ ହେଇଥିବେ ସାନ ଭାବି କଥା ଟିକେ ମାନିବେ ଆଉ ଯଦି ସାନ ହେଇଥିବେ ଟିକେ ବଡ଼ ଭାବି କଥା ଟିକେ ମାନିବେ ଆଉ ଟିକେ ଲାଇକ୍ କରିଦେବେ ସେ ଭିଡ଼ିଓଟାକୁ ସେୟାର ତ ନିହାତି କରିବେ କମେଣ୍ଟରେ ଟିକେ କହିବେ କ'ଣ ହେଇଛି କ'ଣ ନାହିଁ କମେଣ୍ଟରେ ଜଣେଇବେ ଆଉ ଗୋଟେ କଥା କହିଥାନ୍ତି କେମିତି କହିବି ଆଉ ସବସ୍କ୍ରାଇବ୍ ଟିକେ କରିବେ ଆଉ ବେଲ୍ ଆଇକନ୍କୁ ଟିକେ ଦବେଇ ଦେବେ ଆଉ ଦବେଇଲେ ସିନା ଟିକେ ମଜା ଆସିବ ଅଲ୍ରେ ଦବେଇବେ ଟିକେ ଭଲ ଲାଗିବ ଧନ୍ୟବାଦ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାର ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ଗାଁକୁ ଯେତେବେଳେ ଯିବି ଆପଣଙ୍କୁ ଫୋନ୍ କରେଇବି ଫୋନ୍ କଲା ପରେ ନମ୍ବର ତ ନାହିଁ ନମ୍ବର ଦେବେ ନା ନମ୍ବର କମେଣ୍ଟରେ ଦେବେ ଫୋନ୍ କରେଇବି ସାଙ୍ଗ ହେଇକି ଯିବା ଆଉ କ୍ଷତି କରେଇବା ସହର କାମ ନୁହେଁ ମୁଁ ଯାଉଛି ହେଲା ହଉ ଠିକ୍ ଅଛି